ଏଇଟା ହେଉଛି ଆନାଲାଇଜର୍ ମେସିନ୍। ଏଥିରେ ଆମର ଫ୍ୟାଟ୍ ଆଉ SNF, fat SNF, fat ରହୁଛି ଆମର ଘିଅ ପଏଣ୍ଟ, SNF ହେଉଛି ଛେନା ପଏଣ୍ଟ। ଏଥିରେ ଆସିବ ୱାଟର୍, ପାଣିର ପରିମାଣ କେତେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମିତି ହସ ଖୁସିର ସଂସାରରେ ଭଲରେ ରୁହନ୍ତୁ। ଆଜି ପାଗରେ ଟିକେ ପରିବର୍ତ୍ତନ ହେଇଛି, ଦେଖୁଥିବେ ପାଗରେ ଟିକେ ପରିବର୍ତ୍ତନ, ମେଘାଚ୍ଛନ୍ନ ଆକାଶ ଆଉ ଟିକେ ପରିବର୍ତ୍ତନ ହେଇଛି। ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଗ୍ରୀଷ୍ମର ପ୍ରଭାବ ଟିକେ ଆଜି ବୋଧେ କମ୍ ରହିବ ଜଣାପଡ଼ୁଛି, କାହିଁକିନା ଉତ୍ତର ଆକାଶରେ ଉତ୍ତରା ପବନ ବାଡ଼ଉଛି, ତା ସାଙ୍ଗକୁ ମେଘ ଟିକେ ଉଠେଇଛି। ଆଉ ଆମେ ଆସିଛୁ ବିଲକୁ। ବିଲରେ ମୁଗ ବିରି ଟିକେ ଚାଷ ହେଇଛି। ଚାଷରୁ ଟିକେ ଚାଷ ହେଇଛି ତ ସେଥିପାଇଁ ବର୍ଷା ପାଗ ଉଠେଇଲାଣି। ବର୍ଷା କାଳେ ହେବ କ'ଣ ହେବ, ସେଥିପାଇଁ ଆସିଛୁ ମୁଗ ଭୋଇବା ପାଇଁକି। ଆସନ୍ତୁ ଦେଖିବା କେମିତି କ'ଣ ମୁଗ ବୁହା ହେଉଛି। ଫାଇନାଲି ଆସିକି ପହଞ୍ଚିଲି ବିଲ ପାଖରେ। ଆଉ ସାଇକେଲ ଖଣ୍ଡେ ଧରିକି ଏମିତି ଚାଲୁଛି ମୁଗ ଆଣିବା ପାଇଁକି। ଦେଖିପାରୁଥିବେ ସାଇକେଲ ଚଲେଇଆ ହେଉଛି, ଏପଟେ ମୁଗ ପାଇଁକି ଯାଉଛି। ବର୍ଷା ଉଠେଇଛି ଯେହେତୁ ମୁଗ ଟିକେ ନ ଆଣିଲେ ସବୁ ଓଦା ହେଇଯିବ। ଆପଣମାନେ ଦେଖୁଥାନ୍ତୁ କେମିତି ସାଇକେଲ ଚଲେଇଆ ହେଉଛି। ମୁଗ ଆଣିବା ପାଇଁ ମୁଁ ମଧ୍ୟ ବାହାରିଗଲି, ଆସିକି ପହଞ୍ଚିଲି ମୁଗ ବିଲରେ। ଏପଟେ ଜେଜେ ଆମର ଅଖାରେ ଭର୍ତ୍ତି କରୁଛନ୍ତି। ମୁଁ ଫାଇନାଲି ଆସିକି ବିଲରେ ପହଞ୍ଚିଗଲି। ମୁଗ ବିରି ଦେଖନ୍ତୁ କେମିତି ବିରି ହେଇଛି, ବଢ଼ିଆ ବିରି ହେଇଛି। ଲାଗୁଛି ଆଜି ଟିକେ ଖରା କମ୍ ରହିବ, କାହିଁକିନା ଦେଖନ୍ତୁ ସମୟ ଆସିକି ପାଖାପାଖି 8ଟା ହେଲାଣି। ମୁଁ ଯିବି ୟା ପରେ ଘରକୁ, ମୁଗ ନେଇକି ଯିବି। ମୁଗ ନେଇକି ଘରକୁ ଯାଇକି ଆଜିର ପ୍ରୋଗ୍ରାମ୍ କ'ଣ ହେବ ଦେଖିବା। ଦେଖିପାରୁଥିବେ ମେଘ କେମିତି ଅଛି, ଉତ୍ତରା ପବନ ଦେଉଛି, ସୁଲସୁଲିଆ ଉତ୍ତରା ପବନ। ଦେହକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଆରାମ ଲାଗୁଛି ଦେହକୁ। ଏତେ ସାରା ଖରା ସହି ସହି ମଣିଷ ତ ବିବ୍ରତ ହେଇଗଲାଣି। ଏମିତି ଖରା କେଉଁ ବର୍ଷ ବି ହୁଏନି ଗରମ। ଦେଖନ୍ତୁ ମୁଗ କିଆରି ମୁଗ ଚାଲିଛି ବନ୍ଧା। ଲୋକମାନେ ବି ମୁଗ ଉପୁଡ଼ା ଉପୁଡ଼ି କରୁଛନ୍ତି ବର୍ଷା ସକାଶୁ। ଫାଇନାଲି ସାଇକେଲରେ ନଦା ହେଇଗଲା ମୁଗ। ଆମେ ବାହାରିଲୁ ଘରକୁ। ଘରକୁ ଆମେ ଚାଲିଲୁ ମୁଗ ନଦୀକି, ଦେଖିପାରୁଥିବେ। ଆସନ୍ତୁ ଯିବା, ମୁଗ କାମ ଆମର ସରିଲା। ଏଇଟା ହେଉଛି ଆନାଲାଇଜର୍ ମେସିନ୍। ଏଥିରେ ଆମର ଫ୍ୟାଟ୍ ଆଉ SNF ଆଉ ୱାଟର୍ ପରସେଣ୍ଟଟା ଜଣାପଡ଼ିବ। କେତେ ୱାଟର୍ ଅଛି, କେତେ ଫ୍ୟାଟ୍, କ୍ଷୀରର ଓଜନ କେତେ ଅଛି, କ୍ଷୀରର କ୍ୱାଣ୍ଟିଟି କ୍ୱାଲିଟି ଭିତରେ ସବୁ ଜଣାପଡ଼ିଯିବ। ତାପରେ ଘିଅ ପଏଣ୍ଟଟା କେଉଁଥିରେ ବାହାରିବ? ଏଇଥିରେ ସବୁ ଫ୍ୟାଟ୍ SNF, fat ରହୁଛି ଆମର ଘିଅ ପଏଣ୍ଟ, SNF ହେଉଛି ଛେନା ପଏଣ୍ଟ। ଏଥିରେ ଆସିବ ୱାଟର୍, ପାଣିର ପରିମାଣ କେତେ ରହୁଛି। ମଡ଼େଲ୍ ହେଉଛି MA 815। କେତେ ଦିନ ହେଲାଣି ଏଇ ସଂସ୍ଥା? 2ରୁ 3 ବର୍ଷ ହେଲାଣି। 2ରୁ 3 ବର୍ଷ। ଅଟାକଳ ସାଙ୍ଗକୁ ଏଇଟା ଗୋଟେ ଛୋଟ ବିଜନେସ୍ ନା? ଯାହା ହଉ, କିଛି ସ୍ୱାବଲମ୍ବୀ ହେବା ଦରକାର। ଆଉ ଏଇଟା ଆଉଥରେ କହିଲେ କ'ଣଟା ଏଇଟା? ଏଇଟା ଅଲ୍ଟ୍ରାସୋନିକ୍ର ଷ୍ଟେରଟା ଏଇଟା। ଏଥିରେ କ'ଣ ହେବ? ଏଇଟା କ୍ଷୀରଟାକୁ ଭାଇବ୍ରେଟ୍ କରାଇବ। ଆଉ ସେ ମେସିନ୍ ନେଲା ପୁଣି ଏଠି ଆସିଲା ଫ୍ୟାଟ୍ 2.7, SNF ଆସିଲା 5.8, ୱାଟର୍ ଦେଖୁଥିବେ 27%। ଏଠି ଆସିଯାଇଛି ସବୁ କ୍ଷୀରର ୱାଟର୍ କେତେ ଅଛି, ଘିଅ କେତେ ଅଛି, ଛେନା କେତେ ଅଛି। ଦେଖନ୍ତୁ ଏଇ ଅନୁସାରେ, ଏଇ ଚାଷୀମାନଙ୍କୁ କ୍ୱାଲିଟି ଅନୁସାରେ ଚାଷୀମାନଙ୍କୁ ତାଙ୍କର ମୂଲ୍ୟ, କ୍ଷୀରର ମୂଲ୍ୟ ଧାର୍ଯ୍ୟ କରାଯାଏ ଆଉ ଦିଆଯାଏ। ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ଷୀର ରଖିବା ସ୍ଥାନ। କ୍ଷୀର ଆଉ ଏସବୁ ଚାଷୀମାନଙ୍କର କ୍ଷୀର ଆଣି ଦେଉଛନ୍ତି ଜଣେ ଜଣେ ହେଇକି, ତା ସାଙ୍ଗକୁ ଏଠି ଅଟା କରୁଛି। ଆଉ ଅଟା କଳ, ଅଟା ପେସା ଚାଲିଛି। ଆଉ